ପ୍ରଭୁଙ୍କର ମହାପବିତ୍ର ନାମରୁ ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆଉ ଗୋଟେ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ତାଙ୍କରି ଗୌରବ କରିବା ପାଇଁ ସେହି ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଉପରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟ ନେଇ କଥାବାର୍ତ୍ତା ହେବା। ପ୍ରିୟମାନେ, ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିର ଦୁଇଟି ଆଶୀର୍ବାଦ। ଅର୍ଥାତ୍ ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ବ୍ୟକ୍ତିର ଆଶୀର୍ବାଦ କ'ଣ ଅଟେ, ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କର ବାକ୍ୟ ନେଇ କଥାବାର୍ତ୍ତା ହେବା। ଜହନ ଲିଖିତ ସୁସମାଚାର 20:29 ପଢ଼ିବା। ଯୀଶୁ ତାଙ୍କୁ କହିଲେ ତୁମେ ମୋତେ ଦେଖିବାରୁ ବିଶ୍ୱାସ କରିଅ। ତୁମ୍ଭେ ଥମା ହେ ଜହନ ପିତର ଯାକୁବ ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଯେଉଁମାନେ ନ ଦେଖି ମୋତେ ବିଶ୍ୱାସ କରିଛନ୍ତି ସେମାନେ ଧନ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଥମା ଯୀଶୁଙ୍କୁ ଦେଖିକିନା ବିଶ୍ୱାସ କଲେ। ପ୍ରେରିତମାନେ ଯୀଶୁଙ୍କ ସହିତ ବସୁଥିଲେ, ଉଠୁଥିଲେ, ସମସ୍ତ ଆଶ୍ଚର୍ଯ୍ୟକର୍ମକୁ ଦେଖୁଥିଲେ, ଆଉ ଯୀଶୁଙ୍କୁ ସେମାନେ ବିଶ୍ୱାସ କଲେ। କିନ୍ତୁ ସେମାନଙ୍କ ଠାରୁ ଆପଣମାନେ ମୁଁ ଅଧିକ ମୂଲ୍ୟବାନ ହୋଇପାରୁ, ଯୀଶୁଙ୍କର ଅଧିକ ଆଶୀର୍ବାଦର ପାତ୍ର ହୋଇପାରୁ। କାରଣ ଆମେ ଯୀଶୁଙ୍କୁ କେବେ ଛୁଇଁନାହୁଁ, ଯୀଶୁଙ୍କୁ ଆମେ ଦେଖିନାହୁଁ, ତାହାଙ୍କର ଆଶ୍ଚର୍ଯ୍ୟକର୍ମକୁ ଆମମାନଙ୍କର ସଚକ୍ଷୁରେ ଦେଖିନାହୁଁ, ତଥାପି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କୁ ବିଶ୍ୱାସ କରିଥିବା ବ୍ୟକ୍ତି ନିମନ୍ତେ ପ୍ରଭୁ ରଖିଥିବା ଦୁଇଟି ଆଶୀର୍ବାଦ ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ଆଶୀର୍ବାଦ ରଖିବା ପାଇଁ ଚାହେଁ। ରୋମିଓ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର 10:9-10 ଆମେ ପଢ଼ିବା। ଏଠାରେ ଏପ୍ରକାର ଲେଖାଯାଉଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ କ'ଣ ବୋଲି ସ୍ୱୀକାର କରିବ, ପ୍ରଭୁ ବୋଲି ସ୍ୱୀକାର କରିବ, ଯେଉଁ ପ୍ରଭୁ ପୁନରୁତ୍ଥିତ ହେଲେ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ପ୍ରଥମ ଆଶୀର୍ବାଦ ତୁମ୍ଭେ କ'ଣ ପାଇବ, ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପ୍ରାପ୍ତ ହେବ କେତେବେଳେ, ଯୀଶୁଙ୍କୁ ବିଶ୍ୱାସ କଲେ। କ'ଣ ବୋଲି ବିଶ୍ୱାସ କରିବେ, ଯୀଶୁଙ୍କୁ ଆଜି ଅନେକ ଲୋକ ଡକ୍ଟର ଭାବରେ ବିଶ୍ୱାସ କରିଛନ୍ତି। ଯୀଶୁଙ୍କୁ ଅନେକ ଲୋକ ସେ ଆମକୁ ଶାରୀରିକ ଆଶୀର୍ବାଦ ଦେବେ, ସୁସ୍ଥତା ଦେବେ, ସେ ଆମକୁ ଘର ଉପରେ ଘର ବାନ୍ଧିବା ପାଇଁ ସେ ଅନୁଗ୍ରହ କରିବେ। ଏହି ପ୍ରକାର ଭାବରେ ଯୀଶୁଙ୍କୁ ବିଶ୍ୱାସ କଲେ ଆପଣମାନେ ମୁଁ କେବେ ମଧ୍ୟ ଆମର ଅତୀତ କାଳର ପାପରୁ ଆମେ କ୍ଷମା ପ୍ରାପ୍ତ ହୋଇପାରିବା ନାହିଁ। ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କଲେ ସେହି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବ। ପ୍ରଥମ ଆଶୀର୍ବାଦ ତାହାଙ୍କର ପୁନରୁତ୍ଥାନକୁ ଯିଏ ବିଶ୍ୱାସ କରିବ ସିଏ ପରିତ୍ରାଣ ପ୍ରାପ୍ତ ହେବ। ଯଦି ଯିରିମିଅ 2:22 ଆମେ ପଢ଼ୁଛୁ, କ'ଣ ବୋଲି ଲେଖାଯାଉଛି ସେଠି, ଯିରିମିଅ 2:22 ଲେଖାଯାଉଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମ୍ଭେ ଆପଣାକୁ ତୁମେ ସଡ଼ାରେ ଧୌତ କର, ବହୁତ ସାବୁନ ଲଗାଇଲେ ମଧ୍ୟ, ତଥାପି ଆମେ ଆମ ଦୃଷ୍ଟିରେ ତୁମ ଅଧର୍ମ ଚିହ୍ନିତ ହୋଇ, ତୁମର ଅଧର୍ମ ଆମ ଦୃଷ୍ଟିରେ ଚିହ୍ନିତ ହୋଇକିନା ରହିବ। ମନୁଷ୍ୟର ଶରୀରର ମଇଳା ଧୋଇବା ପାଇଁ ସାବୁନ ଅଛି, ଶାମ୍ପୁ ଅଛି, ମାତ୍ର ମନୁଷ୍ୟର ପାପ ଧୋଇବା ପାଇଁ ଆଜି ଯାଏଁ କୌଣସି ମେଡ଼ିସିନ୍ ବାହାରି ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନା, ଆଉ ସେମାନେ ଭାବନ୍ତି ମୁଁ ଖାଲି ପାଦରେ ଚାଲିବା ଦ୍ୱାରା, ଗଙ୍ଗା ନଦୀରେ ବୁଡ଼ିବା ଦ୍ୱାରା ମୋର ପାପକୁ ପରିଷ୍କାର ମୁଁ କରିଦେବି, ଆଉ ମୁଁ ଧାର୍ମିକ ହୋଇଯିବି, ଆଉ ମୁଁ ବୈକୁଣ୍ଠକୁ ଯିବି, ଅର୍ଥାତ୍ ସ୍ୱର୍ଗକୁ ଯିବି। ପ୍ରିୟମାନେ, ଯୀଶୁଙ୍କ ଛଡ଼ା ଏହି ପୃଥିବୀରେ କେହି ମଧ୍ୟ ପାପ କ୍ଷମା ଦେଇପାରନ୍ତି ନାହିଁ, ପରିତ୍ରାଣ ଦେଇପାରନ୍ତି ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସେ କେବଳ ପାପ କ୍ଷମାକାରୀ ନୁହନ୍ତି, ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଏକମାତ୍ର ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଏ ପ୍ରକାର ପ୍ରଚାର କରୁ କରୁ ପିତର ଦିନେ କହିଲେ, ପ୍ରେରିତ ପୁସ୍ତକ 4:12 ସେ ଗୋଟେ କଥା କହିଲେ, ଦେଖନ୍ତୁ ତାହାଙ୍କ ଛଡ଼ା, କାହା ଛଡ଼ା, ପୁନରୁତ୍ଥିତ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ମଧ୍ୟ ପରିତ୍ରାଣ ନାହିଁ,
କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାର ହେବ ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟମାନେ, ଯଦି ଏଇ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯଦି ପାପ କ୍ଷମା ଅଛି, ଯଦି କୌଣସି ନାମ ଅଛି, ସେ ନାମ ହେଉଛି ଯୀଶୁ ନାମ। ଆଉ ଯୀଶୁ ଆଜିକୁ 2022 ବର୍ଷ ତଳେ ତାହାଙ୍କୁ ମାରି କବରରେ ରଖିଲା ପରେ ସେ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ହୋଇ ଏହି ଆଶୀର୍ବାଦ ସେମାନଙ୍କୁ ଦେଉଛନ୍ତି ଯେ ମୋ ଠାରେ ବିଶ୍ୱାସ କରିବ, ଯିଏ ମୋତେ ପ୍ରଭୁ ବୋଲି ହୃଦୟରେ ବିଶ୍ୱାସ କରିବ, ଆଉ ମୁଖରେ ମୃତମାନଙ୍କ ମଧ୍ୟରୁ ଈଶ୍ୱର ତାହାଙ୍କୁ ଉଠାଇଅଛନ୍ତି ବୋଲି ମୁଖରେ ସ୍ୱୀକାର କରିବ, ସେ ପାପ କ୍ଷମା ପାଇବ। ଯଦି ଯୋହନ ଲିଖିତ ସୁସମାଚାର ପ୍ରଥମ ଯୋହନ 1:7 ଆମେ ପଢ଼ୁଛୁ, ଆମେ ପଢ଼ିବାର ଆବଶ୍ୟକ ନାହିଁ, ପଢ଼ୁଛୁ, ସେଇଟା ଲେଖାଯାଉଛି ଯେ ତାହାଙ୍କର ରକ୍ତ ଅର୍ଥାତ୍ ଯୀଶୁଙ୍କର ରକ୍ତ ମାନବ ଜାତିର ସମସ୍ତ ପାପକୁ ପରିଷ୍କାର କରେ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରଥମ ଆଶୀର୍ବାଦ ଆମେ ଦେଖୁଛୁ, ଯେଉଁମାନେ ତାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, ସେ ମୃତମାନଙ୍କ ମଧ୍ୟରୁ ଈଶ୍ୱର ତାହାଙ୍କୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରନ୍ତି ଆଉ ମୁଖରେ ସ୍ୱୀକାର କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ଦ୍ୱିତୀୟ ଆଶୀର୍ବାଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର, ପୁନର୍ବାର ଆମେ ଯିବା ଯୋହନ ଲିଖିତ ସୁସମାଚାର 11:25-27 ପର୍ଯ୍ୟନ୍ତ ଆମେ ପଢ଼ିବା। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ସେ ତଥାପି ସେ ବଞ୍ଚିବ। କେତେ ଆଶୀର୍ବାଦର କଥା ମୋର ପ୍ରିୟମାନେ, ସେ ତଥାପି ସେ ବଞ୍ଚିବ। ଏଇ କଥା ସେ କାହାକୁ କହୁଛନ୍ତି? ଲାଜର ମରିକିନା 4 ହେଇଯାଇଛି, ଲାଜରଙ୍କର ଭଉଣୀ ମାର୍ଥାକୁ ସେ ଏଇ କଥା ସେ କହୁଛନ୍ତି। ଯଦି ଆମେ 24 ପଢ଼ିବା, ପୁଣି ଯେ କେହି ବଞ୍ଚେ ମୋ ଠାରେ ବିଶ୍ୱାସ କର, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହୁଛନ୍ତି। ଆପଣ ଯଦି ମରିଯିବେ, ଆପଣ ଯଦି ଏହି ଜଗତକୁ ତ୍ୟାଗ କରି ପଳେଇବେ, ମାନବ ଶରୀରକୁ ତ୍ୟାଗ କରିବେ, ଆପଣ କି ଯୀଶୁଙ୍କୁ ବିଶ୍ୱାସ କରିପାରିବେ? କେବେ ନୁହେଁ। ସେଥିପାଇଁ ଯୀଶୁ କହୁଛନ୍ତି, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ଆଜି ଆପଣମାନେ ଆଉ ମୁଁ ଜୀବିତ ଅଛୁ। ପ୍ରଭୁ କାହିଁକି ଆମକୁ ଜୀବିତ ରଖିଛନ୍ତି? ଆମେ ଯେପରି ପୁନରୁତ୍ଥିତ ପ୍ରଭୁଙ୍କ ଉପରେ ଆମମାନଙ୍କର ବିଶ୍ୱାସ ରଖୁ, ଆମେ ତାହାଙ୍କୁ ଯେପରି ବିଶ୍ୱାସ କରୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜୀବିତ ରଖିଛନ୍ତି। ତଳକୁ ଲେଖାଯାଉଛି, ସେ କଦାପି କେବେ ହେ ମରିବ ନାହିଁ। କେତେ ଭୟଙ୍କର କଥା, କଦାପି ଆଉ ସେ କେବେ ମଧ୍ୟ ମରିବ ନାହିଁ, ଏହା କ'ଣ ବିଶ୍ୱାସ କରୁଅଛ? ଏହି କଥା ସେ କାହାକୁ ପଚାରୁଛନ୍ତି? ମାର୍ଥାଙ୍କୁ। ଆଜି କେବଳ ମାର୍ଥାଙ୍କୁ ନୁହେଁ, ଆପଣମାନଙ୍କୁ ମୋତେ ମଧ୍ୟ ପଚାରୁଛନ୍ତି, ମୁଁ ପୁନରୁତ୍ଥିତ ଆଉ ଜୀବନ, ତୁମ୍ଭେ କି ମୋ ଠାରେ ବିଶ୍ୱାସ କରୁଅଛ? ପ୍ରିୟମାନେ, ଆଜି ଅନେକଙ୍କର ବିଶ୍ୱାସ ଡିନୋମିନେସନ ଉପରେ ରହିଛି, ଆଜି ଅନେକଙ୍କ ବିଶ୍ୱାସ ମଣ୍ଡଳୀ ଗୃହ ଉପରେ ରହିଛି, ଆଜି ଅନେକଙ୍କ ବିଶ୍ୱାସ ସମାଜରେ ରହିଛି, ଅନେକଙ୍କ ବିଶ୍ୱାସ ପଇସାରେ ରହିଛି, ଅନେକଙ୍କ ବିଶ୍ୱାସ ଚାକିରି ଉପରେ ରହିଛି। ମାତ୍ର ପ୍ରଭୁ କହିବା ପାଇଁ ଚାହାନ୍ତି, ପୁନରୁତ୍ଥାନ ଆଉ ଜୀବନ ମୁଁ, ମୋ ଠାରେ ତୁମେ ବିଶ୍ୱାସ କରୁଛ କି? ଯଦି ବିଶ୍ୱାସ କରୁଛ, ଜାଣ ତୁମେ ଆଉ କେବେ ମରିବ ନାହିଁ, କାରଣ ମୁଁ ହିଁ ପୁନରୁତ୍ଥାନ ଆଉ ଜୀବନ। 27 ପଢ଼ିବା ଆମେ, ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତରୁ ଆଗମନ କରିବାର ଥିଲା, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ଆପଣଙ୍କର କ'ଣ ବିଶ୍ୱାସ? ମାର୍ଥା ଭାଓବାଦୀମାନଙ୍କର ଶାସ୍ତ୍ରକୁ ପଢ଼ି, ଜେରୁସାଲାମରେ ଯାଇ ବାକ୍ୟ ଶୁଣି ସେ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଥିଲେ, ଆଉ ଖ୍ରୀଷ୍ଟଙ୍କୁ ସେ ଭେଟିଲେ। ସେହି ପୁନରୁତ୍ଥିତ ପ୍ରଭୁ ମଧ୍ୟ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ମୁଁ ମୃତ ହେଲି, ପୁନରୁତ୍ଥିତ ହେଲି, ଦେଖ ମୁଁ ପିତାଙ୍କ ନିକଟକୁ ଯାଉଅଛି, ପୁନର୍ବାର ମୁଁ ମେଘମାଳରେ ଆସିବି ତୁମକୁ ନେବା ପାଇଁ। ଆପଣ ପୁନରୁତ୍ଥିତ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି? ଆପଣ ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି? ପ୍ରିୟମାନେ, ଦ୍ୱିତୀୟ ଆଶୀର୍ବାଦ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ତୁମ୍ଭେ ଆଉ କେବେ ମରିବ ନାହିଁ, ତୁମ୍ଭ ନିମନ୍ତେ ଅନନ୍ତ ଜୀବନ ରଖାହେଇଛି, ତୁମେ ମୃତ୍ୟୁକୁ ଚାଖିବ ନାହିଁ। ଯଦି ଆମେ ତାର ରମ୍ୟ ପୁସ୍ତକ 4:24 ପ୍ରଭୁ କ'ଣ ବୋଲି କହନ୍ତି? 4:24 ପଢ଼ିବା ଆମେ,
ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। ଦେଖ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଛି କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ ମାନେ ଉଠାଇଲେ କେତେ ଭୟଙ୍କର କଥା ମୋର ପ୍ରିୟ ମାନେ, ଯଦି ଆମେ ପୁନରୁତ୍ଥିତ ପ୍ରଭୁଙ୍କୁ ବିଶ୍ୱାସ କରିଛୁ ଆମ୍ଭମାନଙ୍କୁ ମଧ୍ୟ, ଆମେ ଯଦି କବରରେ ଆମେ ଥିବୁ, ଆମେ ମରିଯାଇଥିବୁ, ପ୍ରଭୁଙ୍କର ଆଗମନ ସମୟରେ ସେ ମଧ୍ୟ ଆମ୍ଭମାନଙ୍କୁ ଉଠେଇବେ। ଏହା ଆମମାନଙ୍କ ମଧ୍ୟରେ ବି ଗଣିତ ହେବ କାରଣ ସେ ଆଦି ଆଉ ଅନ୍ତ, ସେ ଆରମ୍ଭ ଆଉ ଶେଷ, ସେ ଏକମାତ୍ର ପରମେଶ୍ୱର ଅଟନ୍ତି କାରଣ ସେ ଯୁଗେ ଯୁଗେ ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରଭୁ ଅଟନ୍ତି। ଆମେ ଶେଷ ବାକ୍ୟ ଗୋଟେ ପଢ଼ି ସମାପ୍ତ କରିବା। ପ୍ରକାଶିତ ବାକ୍ୟ 1:18 ଏ ପ୍ରକାର ଲେଖାଯାଉଛି, ଭୟ କର ନାହିଁ, ସେ କହୁଛନ୍ତି ଭୟ କର ନାହିଁ। ତାପରେ ଆମେ ପ୍ରଥମ ଓ ଶେଷ ପୁଣି ସ୍ୱୟଂ ଜୀବି ଆମେ ମୃତ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ, ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମର ହସ୍ତରେ ମୃତ ଓ ପାତାଳର କଞ୍ଚି ଅଛି, ପୁଣି ଆମର ହସ୍ତରେ ମୃତ୍ୟୁ ଓ